କଳାକାରଙ୍କ ସାଧନା ସଫଳତା, କଳାକାରଙ୍କ ଯନ୍ତ୍ରଣା ଅକୁହା କଥା, କଳାକାରଙ୍କ ପ୍ରେରଣା ସୃଷ୍ଟି ସମ୍ଭାର, କଳାକାରଙ୍କ ଭାବନା ହୃଦୟର ସ୍ୱର, କଳା ଆଉ କଳାକାରଙ୍କ ସୂତ୍ରଧର ଅମୃତ କଳାକାର, ଅମୃତ କଳାକାର। ନମସ୍କାର ଦର୍ଶକ ବନ୍ଧୁ, ଅମୃତ କଳାକାର ପରିବାରକୁ ସ୍ୱାଗତ କରୁଛି। ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି ଓଡ଼ିଶାର ଜଣେ ଯୁବ କଣ୍ଠଶିଳ୍ପୀ, ଯୁବ କମ୍ପୋଜର ଶାନ୍ତୁନ ନାୟକ। ଆସନ୍ତୁ ତାଙ୍କ ବାବଦରେ କିଛି ଖୋଲା କଥା ହେବା, ତାଙ୍କର ସଙ୍ଗୀତ ଜୀବନ କେମିତି ଆରମ୍ଭ ହୋଇଛି ଜାଣିବା। ଧନ୍ୟବାଦ ଦେଉଛୁ ଆପଣ ଆମ ଷ୍ଟୁଡ଼ିଓକୁ ଆସିଛନ୍ତି। ଆପଣ କୋଉଠି ଜନ୍ମ ହେଇଛନ୍ତି, ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁକୁ ଦିଅନ୍ତୁ, ଆଉ ଆପଣଙ୍କର ସଙ୍ଗୀତ କ୍ୟାରିୟର କେମିତି ଆରମ୍ଭ ହେଲା ଆଜ୍ଞା, ସେ ବାବଦରେ କିଛି କୁହନ୍ତୁ। ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଆଉ ଅମୃତ କଳାକାର ପରିବାରଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏଠି ଆମନ୍ତ୍ରିତ କରିଥିବାରୁ, ଆଉ କିଛି ସମୟ ଆପଣଙ୍କ ସହିତ ମୋ ଜୀବନର କିଛି ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବା ପାଇଁ। ମୋର ଜନ୍ମ ହେଇଛି ବାସୁଦେବପୁର ବ୍ଲକ ଭଦ୍ରକ ଜିଲ୍ଲାରେ, ନା ପଢୁଆ ପଞ୍ଚାୟତରେ, ଆଉ ମୋର ପିଲାବେଳେ କଟିଛି ବାଲେଶ୍ୱରରେ। ବାପାଙ୍କର ଜବ୍ ଥିଲା ବାଲେଶ୍ୱର, ତ ବାଲେଶ୍ୱରରେ ହିଁ କଟିଛି ପଢ଼ାପଢ଼ି। ଆଉ ଏବେ ମୁଁ ଅଛି ଆଦର୍ଶ ବିଦ୍ୟାଳୟରେ ମ୍ୟୁଜିକ୍ ଟିଚର୍ ହିସାବରେ, ଆଉ ତା ସହିତ କାମ କରୁଛି ଯେ ସିଙ୍ଗର୍ ଆଣ୍ଡ କମ୍ପୋଜର୍ ହିସାବରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ଆଉ ବାକି ପିଲାବେଳେ ହିଁ ସଙ୍ଗୀତ ପ୍ରତି ରୁଚି ରଖିଥିଲି, ସେଇଠୁ ହିଁ ସଙ୍ଗୀତ ଶିଖିବା ଆରମ୍ଭ ହୋଇଥିଲା। ପିଲାବେଳଠୁ ସଙ୍ଗୀତ ଶିଖିବା ଆରମ୍ଭ ହୋଇଛି, କେଉଁମାନେ ପ୍ରେରଣା ଅଛନ୍ତି ଆପଣ ସଙ୍ଗୀତ ପଛରେ? ପ୍ରଥମେ ତ ବାପା, ବାପା ଅଭିନେତା ଥିଲେ ଆଉ ନିର୍ଦ୍ଦେଶକ ଥିଲେ, ଯାତ୍ରା ଡ୍ରାମା ସେ ରୁଚି ରଖିଥିଲେ ସେ, ଆଉ ତାପରେ ସେ ବି ବଢିଆ ଗୀତ ଗାଆନ୍ତି, ତ ସେଇଠୁ ବାପାଙ୍କଠୁ ଶୁଣିକି ଇନ୍ସପିରେସନ୍ ମିଳିଲା, ପରିବେଶ ଗୋଟେ ମିଳିଲା ସଙ୍ଗୀତର ଆଜ୍ଞା। ତ ଫ୍ୟାମିଲି ସପୋର୍ଟ ବହୁତ ଥିଲା, ବାପା ମା ଭାଇ ମାନେ ବି ବହୁତ ସପୋର୍ଟ, ସବୁବେଳେ ଇନ୍ସପାୟାର କରନ୍ତି, ହଁ ମ୍ୟୁଜିକ୍ କର ଏମିତି କର। ସେ ଜେଜେ ବି ବଢିଆ ମ୍ୟୁଜିସିଆନ୍ ଥିଲେ, ମାନେ ଯାତ୍ରା ସେ ବି ଡ୍ରାମା ଫ୍ରାମା ସେତେବେଳେ ଗାଁରେ ସିଏ ବି ହଉଥିଲେ, ତ ସେଇଠୁ ଗୋଟେ ପ୍ରୋସେସ୍ରେ ଆସିଲା। ଆଉ ଆଜି ଏବେ ଆମେ ଯାହା ଜାଣୁଛୁ ଆପଣଙ୍କ ବୃତ୍ତି ଆଉ ବା ପେଶା ଆଉ ନିଶା ଯଦି ବା ଗୋଟିଏ ଜିନିଷ, କିନ୍ତୁ ତଥାପି ବହୁତ ଡିଷ୍ଟାନ୍ସ ରହୁଛି। ଯେମିତି ଆପଣ ମ୍ୟୁଜିକ୍ ଟିଚର ସଙ୍ଗୀତ ଶିକ୍ଷକ ଅଛନ୍ତି, କେଉଁଠି ଅଛନ୍ତି କହୁଥିଲେ? ଜୁନାଗଡ଼ରେ। ତାପରେ ପ୍ରାୟ ଆପଣଙ୍କର ଯେଉଁ କମ୍ପୋଜିସନ୍ ଯାହା ସବୁ କରୁଛନ୍ତି ଇଣ୍ଡଷ୍ଟ୍ରି ପାଇଁକି କିଛି କିଛି ଆମେ ଦେଖୁଛୁ, ସେସବୁ ଭୁବନେଶ୍ୱର କଟକରେ ପ୍ରାୟ ହେଉଛି, ତେଣୁ କେମିତି ଏସବୁକୁ କରୁଛନ୍ତି? ଛୁଟି ଟାଇମ୍ରେ କରେ, ୱିକେଣ୍ଡରେ ଛୁଟି ହେଲେ ଆସେ, ଆଉ ବାକି ତ ଆଜିକାଲି ସବୁ ଇମେଲ୍ ହ୍ୱାଟ୍ସଆପ୍ ଥ୍ରୋରେ ବି ସେୟାରିଂ ହେଇପାରୁଛି ଫାଇଲ୍ସ, ତ କମ୍ପୋଜିସନ୍ ସେଇଠି ହେଲେ। ଆମେ ଦେଖିଛୁ କିଛି ମାନେ ଗୋଟେ ବର୍ଷ ପୂର୍ବରୁ ଆପଣଙ୍କର ବହୁତ ଗୀତ ମାନେ ଏତେ ୟୁଟ୍ୟୁବ୍ ଆସିଲା ଗୋଟେ, ଆମେ ଦେଖିପାରୁଛୁ ପ୍ରାୟ ଫେସବୁକ୍ ୟୁଟ୍ୟୁବ୍ ଦେଖିପାରୁଛୁ, କିଛି କିଛି ଶୁଣିଛୁ, ମୁଁ ବି କିଛି ଗୀତ ଶୁଣିଛି ଆପଣଙ୍କର, ବହୁତ ଭଲ ଲାଗିଛି। ଯେ ହଠାତ୍ ଆମେ ଦେଖିଲୁ ଶାନ୍ତୁନ ନାୟକ ସିଙ୍ଗର୍ରୁ କମ୍ପୋଜର୍କୁ ପଳେଇ ଆସିଛନ୍ତି, ଏହାର ରହସ୍ୟ କ'ଣ? ମାନେ ରହସ୍ୟ ଅଛି କେମିତି ଏଇଟା ହେଲା ହଠାତ୍? ହଁ ତ ଗୀତ ଶିଖୁଥିଲି, ଗୀତ ଗାଇବା କେବେ ଭାବିନଥିଲି, ଏସବୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କେବେ କାମ କରିପାରିବି, ଇଚ୍ଛା ଥିଲା, ଗାଉଥିଲି, ମ୍ୟୁଜିକ୍ ଭଲ ପାଉଥିଲି, ତ ସେଇ ଜିନିଷଟା କଣ୍ଟିନ୍ୟୁ ହେଲା ବେଳେ ଗୋଟେ ପ୍ଲାଟଫର୍ମ ମିଳିଲା। ଯେତେବେଳେ ମୁଁ ରାୟଗଡ଼ରେ ଜବ୍ କରିଥିଲି ଇଞ୍ଜିନିୟରିଂ, ମୋର ଏଜୁକେସନାଲ୍ ବ୍ୟାକ୍ଗ୍ରାଉଣ୍ଡ ଆକ୍ଚୁଆଲି ମୁଁ ବିଟେକ୍ ଇଞ୍ଜିନିୟରିଂ ଇନ୍ଷ୍ଟ୍ରୁମେଣ୍ଟେସନ୍ ଡିପାର୍ଟମେଣ୍ଟ ପାୱାର ପ୍ଲାଣ୍ଟରେ ଜବ୍ କରୁଥିଲି, ତ ଗୀତ ଶିଖିବା ଚାଲିଥିଲା। ତ ମୁଁ ସେଠି ଯେତେବେଳେ ଗାଇବା ପାଇଁ କିନ୍ତୁ ବହୁତ ଇଚ୍ଛା ଥିଲା, ମୁଁ ସ୍କୋପ୍ ଖୋଜୁଥିଲି, ସେଠି ଖୋଜୁ ଖୋଜୁ ଜଣେ ମିଳିଲେ ମ୍ୟୁଜିସିଆନ୍, ଆଉ ସେ ତାଙ୍କର ଗୋଟେ ଷ୍ଟୁଡ଼ିଓ ଥିଲା ଛୋଟ ଷ୍ଟେଟ୍ର, ସେ ମୋର ଭଏସ୍ ଟେଷ୍ଟ କଲେ। କ'ଣ ତାଙ୍କ ନାଁ? ତାଙ୍କ ନାଁ ସମିତ ସରକାର। ତ ସେ କହିଲେ ଆପ ତୁ ଆପଣଙ୍କ ଭଏସ୍ ଏତେ ଆଚ୍ଛା ଲାଗ ରହା ହେଲେ ମେରେ ଷ୍ଟୁଡ଼ିଓ ଏକ ବାର ଆଇ, ଛୋଟ ସା ଷ୍ଟୁଡ଼ିଓ, ତ ଏକ ବାର ଆପଙ୍କ ଭଏସ୍ ଟେଷ୍ଟ କରେ। ତ ମୁଁ କ'ଣ କଲି ନା କିଛି, ମୁଁ ଆକ୍ଚୁଆଲି ବହୁତ ଗାଏ ଗୀତ ୟେସୁଦାସଙ୍କର, ହରିହରନ୍, ମୋର ଏମାନେ ବହୁତ ଆଇଡଲ, ମୁଁ ଟିକେ ସେମି କ୍ଲାସିକାଲ ଜନର ବହୁତ ପସନ୍ଦ କରେ, ଗୁଲାମ ଅଲ୍ଲୀ ସାହେବ, ହରିହରନ୍ଙ୍କୁ ବହୁତ ଶୁଣେ, ଏମାନଙ୍କୁ ଶୁଣିକି ହିଁ ମୋର ଚାଇଲ୍ଡହୁଡ଼ଟା ଯାଇଛି। ତ ତାଙ୍କ ଗୀତ ହିଁ ମୁଁ ଡବ୍ କଲି ସେ ଟ୍ରାକ୍ରେ, ଯେବେ ମୋର ମନେ ଅଛି ଜବ ଦୀପ ଜଲିଆନା ପେହଲା ପେହଲା ପ୍ୟାର ହେ, ସେ ବାଲସୁନ ସାହେବ ଏଇ ଭଏସ୍ରେ ଡବ୍ କଲି, ଆଉ ସେ ବହୁତ ଏପ୍ରିସିଏଟ୍ କଲେ, ଲାଗିଲା ବହୁତ ବଢିଆ ଭଲ ଲାଗୁଛି, ମୋର ଟିକେ କନଫିଡେଣ୍ଟ ବୁଷ୍ଟ ହେଲା କି ହଁ ମୁଁ ବି ପ୍ଲେବ୍ୟାକ୍ କରିପାରିବି। ଆପଣ ଓଡ଼ିଆ ଗୀତ ଶୁଣନ୍ତି ନା ଶୁଣନ୍ତିନି? ନିଶ୍ଚିତ ସେମିତି, ଯେମିତି ୟେସୁ ଦାସ କଥା କହିଲେ ସେଇ ଟାଇପ୍ର, ଆପଣ କେଉଁ ମାନେ ଆଇଡଲ୍ ଅଛନ୍ତି ଓଡ଼ିଶାରେ? ଓଡ଼ିଶାରେ ମୋର ବହୁତ ଇନ୍ସପିରେସନ୍ ଅଛନ୍ତି, ପଣ୍ଡିତ ରଘୁନାଥ ମାଣିକ୍ୟ ସାର୍, ଆଚ୍ଛା ବାଳକୃଷ୍ଣ ଦାସ ସାର୍,
ଆଉ ଶିବରଥଙ୍କୁ ବି ବହୁତ ଭଲ ଲାଗେ ତାଙ୍କର ଗାୟକୀ ଷ୍ଟାଇଲ, ଆଉ ତାଙ୍କୁ ବି ବହୁତ ଫଲୋ କରେ ଆକ୍ଚୁଆଲି। ଆଉ ସୁଭଦ୍ରା ସାର୍ଙ୍କୁ ବି ଛୋଟବେଳୁ ବହୁତ ଶୁଣିଛି। ଆଚ୍ଛା, ପ୍ରଥମେ ଦର୍ଶକ ବନ୍ଧୁଙ୍କୁ କିଛି ଗୀତ ଶୁଣେଇଦେବା। ଆପଣଙ୍କୁ ବର୍ତ୍ତମାନ ସମୟ ଚାହୁଁଥିବେ ଯେ ଏତେ ବଢିଆ ଆମର ରୁଚି ତ ବହୁତ ବଢିଆ, ଆପଣ ଯୋଉ ଆଇଡଲ ଯୋଉମାନେ ମାନୁଛନ୍ତି ସେ ସିଙ୍ଗର ତ ବହୁତ ନାମୀ ଦାମୀ ସିଙ୍ଗର ଯାହା କହନ୍ତି ପ୍ରକୃତ ମାନେ ଆର୍ଟିଷ୍ଟ, ତ କିଛି ଗୀତ ଶୁଣାନ୍ତୁ ଆପଣଙ୍କର ନିଜର ଆଲବମ୍ ହଉ ବା କିଛି କମ୍ପୋଜିସନ୍ ହଉ କି ଓଡ଼ିଶାର ଯେକୌଣସି ସଙ୍ଗୀତ ନିର୍ଦ୍ଦେଶକଙ୍କର ହଉ ବା ଚଳଚ୍ଚିତ୍ର ହଉ, ଯାହା ହଉ କିଛି ଦର୍ଶକଙ୍କୁ ଶୁଣାଉ, ତାପରେ ଆମେ ପୁଣି ଜାରି ରଖିବା। ମୁଁ ଶୁଣିବି ମୋ ଜୀବନର ପ୍ରଥମ ଗୀତ, ଯୋଉ ଗୀତ କି ମୋ ଜୀବନକୁ ମୋଡ ଚେଞ୍ଜ କରିଦେଲା। ଆଚ୍ଛା, ମରିଚିକା ଗୀତ ମୋର ଫାର୍ଷ୍ଟ ଗୀତ ଥିଲା 2013-14 ମସିହା ଟାଇମ୍ ରେ। ତପୁ ମିଶ୍ରଙ୍କ ସହିତ ମୋର ଫାର୍ଷ୍ଟ ଗୀତ ଥିଲା, ଫାର୍ଷ୍ଟ ବ୍ରେକ୍ ହେଇଥିଲା ତପୁ ମିଶ୍ରଙ୍କ ସହିତ। ସେଟା ମୋ ପାଇଁ ଗୋଟେ ବହୁତ ବଡ଼, ତା ପୂର୍ବରୁ ଆପଣ ଆଉ କୌଣସି ସିଙ୍ଗର ସହିତ କେବେ ଗାଇନାହାନ୍ତି? ନା, ସେଟା ମୋର ଫାର୍ଷ୍ଟ ଏଣ୍ଟ୍ରି ଥିଲା। ତ ସେଇ ଯେତେବେଳେ ମୁଁ କହିଲି ମଞ୍ଚରେ କେବେ ଗାଇନାହାନ୍ତି? ମଞ୍ଚରେ ଗାଇଛି ମୁଁ 2014 ମସିହାରେ ସେ ଜି କଳିଙ୍ଗ ମ୍ୟୁଜିକ୍ ମହାସଂଗ୍ରାମ ହଉଥିଲା ରିଲେଟିଭ। ଆଚ୍ଛା, ହଉ ସେଇ ଗୀତ ଶୁଣନ୍ତୁ। ସେ ପ୍ରେମ ମରିଚିକା ମନେ କଷ୍ଟ ଦିଏ ଦିନ ସରେ ବାଟ ସରେ ନାହିଁ ଆଖି ପତା ବାରେ ସୁଖୀ ଗଲେ ଉଠି ଲୁହ ଝରେ ନାହିଁ ଅବୁଝାମରେ ଲାଗି ଗଲେ ନିଆ ଲିଭେଲା ସେ ପ୍ରେମ ବିନା ମରିଚିକା। ବହୁତ ସୁନ୍ଦର ଗୀତ। ତ ଏବେ ସାଧୁ ବାବୁ ଆମକୁ ଗୋଟେ କଥା କୁହନ୍ତୁ ଯେ ଆପଣ ଏବେ ଯୋଉ ଜର୍ନି କମ୍ପୋଜର୍କୁ ନା ସିଙ୍ଗର୍କୁ କୋଉଟା ଆପଣ ବେଶୀ ଧରିବା ପାଇଁ ଚାହୁଁଛନ୍ତି? ସିଙ୍ଗିଂ ତ ମାନେ ମୋ ଆକ୍ଚୁଆଲି ବାଇ ବ୍ଲଡ୍ ଅଛି, ମୁଁ ତ ଲାଇଫ୍ ଟାଇମ୍ ଗାଇବାର ହିଁ ଅଛି, ସେଇଟା ମୋର ପ୍ରଥମ କାମ। ଆଉ ଆପଣ ଭାବୁଛନ୍ତି କ'ଣ ଦୁଇଟା ଯାକ ମାନେ ଯେମିତି ଦୁଇଟା ଯାକ ଜିନିଷରେ ଆପଣ ଗଲେ ସଫଳ ହେଇପାରିବେ ନା ଗୋଟେ ରାସ୍ତାରେ ଗଲେ ସଫଳ? ଆକ୍ଚୁଆଲି ସଫଳ ତ ସେଇଟା ମୁଁ କେବେ ଭାବିନି, କ'ଣ ମୁଁ ଆଚିଭ୍ କରିବି କ'ଣ ନାହିଁ ସେ ଆଶା ବି ନାହିଁ କିଛି। ଆକ୍ଚୁଆଲି ମୁଁ ସବୁବେଳେ ଜିରୋ କଥା ହିଁ ଭାବେ ମୁଁ କ'ଣ। ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ଗୋଟେ କଳାକାର କି ଯିଏ ଯାଉଛି ଗୋଟେ ନିର୍ଦ୍ଦିଷ୍ଟ ରାସ୍ତା ଦେଇ ସେ ତାର ଗୋଟେ ଲକ୍ଷ୍ୟ ପଥ ସ୍ଥିର କରିବା ଉଚିତ ନା ନାହିଁ ଯେମିତି ଯାଇ ଯାଇ? ସେଟା ତ ଆକ୍ଚୁଆଲି ମୋର ଗୋଟେ ଇଣ୍ଡିଭିଜୁଆଲ ପରସେପ୍ସନ, ମୋତେ ଯୋଉଟା ଭଲ ଲାଗେ ମୁଁ କରିବା ପାଇଁ ଚାହେଁ, ମୁଁ ଚାହେଁନି କି ଗୋଟେ ଜାଗାରେ ବାନ୍ଧିବା ପାଇଁ, ମୁଁ ସେଥିପାଇଁ ମ୍ୟୁଜିକ୍ର ସବୁ ଆସ୍ପେକ୍ଟକୁ ଟଚ୍ କରିବା ପାଇଁ ଚାହେଁ। ନା, ଏବେ ମଝିରେ କିଛି କମ୍ପୋଜିସନ୍ ଆମେ ଶୁଣିଲୁଣୁ ଆପଣଙ୍କର ଭଲ ଲାଗୁଛି। ଆଜ୍ଞା, ଆପଣ ଜଣେ ଯୁବ କମ୍ପୋଜର ହିସାବରେ, ତ ଏଇଠି ଆପଣ ମଧ୍ୟ ଯେଉଁମାନେ ଦେଖୁଥିବେ କିଛି ସଙ୍ଗୀତର ମାନେ ଯେଉଁ ଅପକମିଂ କମ୍ପୋଜର ହୁଅନ୍ତୁ ବା ସିଙ୍ଗର ହୁଅନ୍ତୁ, ତ ସେମାନଙ୍କୁ ଗୋଟେ କଥା କହିବେ, ମୋ ଭିତରେ ଗୋଟେ ପ୍ରଶ୍ନ ଆସୁଛି ବ୍ୟକ୍ତିଗତ ପ୍ରଶ୍ନ ଏଇଟା, ଯେ ଯେମିତି ଆମେ ଜଣେ ସିଙ୍ଗର ହେବା ପାଇଁ କି ସ୍ୱର ସାଧନା କରିବାକୁ ପଡ଼େ, ତାର ଗ୍ରାମାର୍କ ଯେମିତି ସଙ୍ଗୀତର ଯେକୌଣସି ଗ୍ରାମାର ରହିଛି ରାଗ ରାଗିଣୀ ଜାଣିବା ନିହାତି ଦରକାର, ଯେମିତି ମାନେ ଭୋକାଲ ଷ୍ଟଡି ତାଙ୍କର ମ୍ୟୁଜିକାଲ ଷ୍ଟଡି ଭୋକାଲ ଷ୍ଟଡି ଦୁଇଟା ଯାକ ଷ୍ଟ୍ରଙ୍ଗ ହେବା ଦରକାର, ସେମିତି ଜଣେ କମ୍ପୋଜର ହେବା ପାଇଁ କି କିଛି ରହିଛି କି ସାଧନା ଯେଉଁଟାକି ଯେମିତି ଏମିତି ମୁଁ 10 ବର୍ଷ ସାରେଗାମା ପାଧନିସା ଅଳଙ୍କାର ପ୍ରାକ୍ଟିସ୍ କରିବି ଏ ଟାଇପ୍ର ଜାଣିବି ଲୟ କରି ଜାଣିବି ତାଳ ଜାଣିବି, ସେମିତି ଗୋଟେ କମ୍ପୋଜର ପାଇଁ କ'ଣ ରହିଛି? ସପୋଜ୍ 10 ବର୍ଷ ସାଧନା କି 5 ବର୍ଷ ସାଧନା ଗୋଟେ ସେଇଟା କରି ଯାଇକି ପହଞ୍ଚିଲେ ଗୋଟେ ବେଷ୍ଟ କମ୍ପୋଜର ହେଇପାରିବ, ସେମିତି କିଛି ଅଛି କି? ସେମିତି ସେଟା ଆକ୍ଚୁଆଲି ଅନୁଭୂତି, ଆପଣ କେତେ ସାହିତ୍ୟକୁ ବୁଝିଲେ, ସାହିତ୍ୟ ଆଉ ସଙ୍ଗୀତ, ସଙ୍ଗୀତର ଆସ୍ପେକ୍ଟ ଯାହା ରହୁଛି ମେଲୋଡି ରହୁଛି, ଆପଣ ରିଦିମ୍ ସେକ୍ସନ୍ ଦେଖୁଛନ୍ତି, ଆପଣଙ୍କର ତାଳର ଭେରାଇଟିଜ୍ ଏସବୁ, ଆଉ ଆକ୍ଚୁଆଲି ମୋ ହିସାବରେ ସଙ୍ଗୀତ କମ୍ପୋଜିସନ୍ଟା ଗୋଟେ ଫ୍ଲୋ, ମୁଁ କେବେ ବି କେବେ ଭାବିନଥିଲି ସଙ୍ଗୀତ କମ୍ପୋଜିସନ୍ ହେବି, କିନ୍ତୁ ଲୋକମାନେ ଆଜିକା ଡେଟ୍ରେ ଏପ୍ରିସିଏଟ୍ କରୁଛନ୍ତି ଆମକୁ କିଛି କରିପାରୁଛି, ଆକ୍ଚୁଆଲି ଆଇ ଆମ୍ ବ୍ଲେସ୍ଡ, ମୁଁ କେବେ ଭାବିନଥିଲି, ଆଉ ସେମିତି କିଛି ନାହିଁ, ତ ଏଇଟା ଗୋଟେ କଣ୍ଟିନ୍ୟୁ ଫ୍ଲୋ ଆସେ। ଏମିତି ହଠାତ୍ ମୁଁ ରାତିରେ ଆକ୍ଚୁଆଲି ଆସିବାର କିଛି ଇରାଦା ନଥିଲା, ମୁଁ ଭାବି ବି ନଥିଲି, ଗୀତ ତ ଗାଇବା ପାଇଁ ଆସିଥିଲି, କିଛି
ମୁଁ ଯେତେବେଳେ ଚାହିଁଲି ପ୍ଲେବ୍ୟାକ୍ କରିବି କ'ଣ ସେତେବେଳେ ଟିକେ ଅବଷ୍ଟାକଲ୍ ଆସିଲା, ପୁରା ପ୍ୟୋର ପ୍ଲାଟଫର୍ମ ଆକ୍ଚୁଆଲି ଯେଉଁ ପ୍ଲାଟଫର୍ମଟା ମିଳିବା ଦରକାର ତ ସେଇଟା ମିଳିପାରୁନଥିଲା, ତ ସେମିତି ଏମିତି ହଉ ହଉ ମୁଁ ଟ୍ରାଏ କଲି ଆଉ ଟ୍ୟୁନ୍ କିଛି ଗୋଟେ ଏମିତି ଫ୍ଲୋ ଆସିଲା, ଆଉ ଆସିଲା ପରେ ମୋତେ ଭଲ ଲାଗିଲା, କ'ଣ ଗୋଟେ ନୂଆ ଜିନିଷଟେ କ'ଣ ଗୋଟେ ହେଲା କି କ'ଣ। ତ ଦୁଇଟା ଜିନିଷ, ସପୋଜ୍ ଆମେ ନିଜ ପାଇଁ ଗୋଟେ ଗୀତ ତିଆରି କରିବା, ନିଜ ପାଇଁ ଗାଇବା, ଏବଂ ଗୋଟେ ଇଣ୍ଡଷ୍ଟ୍ରି ପାଇଁକି ଯଦି ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ସପୋଜ୍ ଗୋଟେ ଚଳଚ୍ଚିତ୍ର ତିଆରି ହେଉଛି, ତାର ଗୋଟେ କନସେପ୍ଟ ଥିବ, ସେ କନସେପ୍ଟରେ ଆମକୁ ବାଧ୍ୟ ହବ ଯିବା ପାଇଁ। ସପୋଜ୍ ସନ୍ଧ୍ୟାରେ ବସିକି ଝିଅଟା ଗୀତ ଗାଉଛି, କନସେପ୍ଟ ରହିଛି କି ରାତିରେ ଗୀତ ଗାଉଛି, ତ ତାର ଗୋଟେ ନିହାତି ଗ୍ରାମାର ନିହାତି ରହିଛି, ତ ରସ ରହିଛି, ତାର ଗ୍ରାମାର ରହିଛି, ତ ନିହାତି ଗୋଟେ କମ୍ପୋଜର ସେଗୁଡ଼ା ସବୁ ଆଚିଭ୍ କରିବା ଉଚିତ ନା ଉଚିତ ନୁହଁ? ନିହାତି ଉଚିତ କରିବା, ଫାଷ୍ଟ ଯେ ନ ରସ ଯେ ଇମୋସନ ଅଛି ଫିଲ, ଆପଣ ଯଦି ହଁ ନିଜ ପାଇଁ କମ୍ପୋଜିସନ କରିବା ଏଟା ଅଲଗା କଥା, ଅନ୍ୟମାନଙ୍କ ପାଇଁ ବା ପିକ୍ଚର ପାଇଁ କରିବା ତାର ସିକ୍ୱେନ୍ସ ପୂର୍ବ କଥା ପର କଥା, ସେ କ'ଣ ଆକ୍ଚୁଆଲି ତାର କଥାଟା କ୍ୟାରେକ୍ଟରଟା କ'ଣ ଆକ୍ଚୁଆଲି। ଓଡ଼ିଶାରେ କେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କ ମାନେ ସଙ୍ଗୀତରେ ଆପଣ କିଛିଟା ଅନୁପ୍ରାଣିତ ହୋଇଛନ୍ତି? ହଁ ମୁଁ ତ ଫାଷ୍ଟ ଆକ୍ଚୁଆଲି ଅକ୍ଷୟ ମହାନ୍ତି, ଆଚ୍ଛା, ଯେ ସମସ୍ତଙ୍କର ଗୋଟେ ଇନ୍ସ୍ଟିଟ୍ୟୁସନ୍ କହିବାକୁ ହେଲେ, ତ ତାଙ୍କଠୁ ତାଙ୍କ କମ୍ପୋଜିସନ୍ ତ ଶୁଣିଲି ବହୁତ ଇନ୍ସପାୟର ହେଲି, ବାଳକୃଷ୍ଣ ଦାସ ସାର୍ଙ୍କର। ତାପରେ ଆଉ ଜଣେ ମୋର ଫେଭରେଟ୍ କମ୍ପୋଜର ଅଛନ୍ତି ଆମର ସରୋଜନନ୍ଦ ସାର୍, ତାଙ୍କର କମ୍ପୋଜିସନ୍ ମୋତେ ବହୁତ ଭଲ ଲାଗେ। ଏବେକା ତ ଅଛନ୍ତି ବହୁତ ଭଲ ଭଲ କମ୍ପୋଜିସନ୍ ଅଛନ୍ତି, ଗୁଲରଥ ଭାଇଙ୍କର ବଢ଼ିଆ ଭଲ ଲାଗେ, ବିଭୂତି ଭୂଷଣ ପଟ୍ଟନାୟକ ତାଙ୍କର ବି ବହୁତ ଭଲ ଲାଗେ, ଅଭିଜିତ ମଜୁମଦାର ସମସ୍ତେ ତାଙ୍କ ହିସାବରେ ସମସ୍ତେ କରୁଛନ୍ତି, ଭଲ କରୁଛନ୍ତି। ଆଉ ଆକ୍ଚୁଆଲି ମୁଁ ପ୍ରଥମେ ନିଜ ପାଇଁ ହିଁ କରିଥିଲି ମୋର ଆଲବମ ଗୋଟେ, ଆପଣ ଆଉ ଗୋଟେ ଓଡ଼ିଆ ମାନେ ଓଡ଼ିଆ ଗୀତ ଦର୍ଶକ ମାନଙ୍କୁ ଶୁଣେଇ ଦିଅନ୍ତୁ କିଛି ଆଲବମ, ଏଇ ବର୍ଷ ଦୁଇ ବର୍ଷ ଭିତରେ ଯୋଉ ଗୀତ ଆପଣ କିଛି ପପୁଲାର ହେଇଛି, ଆଜି ତ ଆଲବମ ଯୁଗ ବର୍ତ୍ତମାନ ବେଶୀ ଚାଲିଛି ୟୁଟ୍ୟୁବରେ, ସେମିତି କିଛି କିଛି ଅତି ଶୁଣେଇ ଦିଅନ୍ତୁ। ଠିକ ଅଛି, ଗଜଲ ବେସ୍ ଗୀତ ଏଠି ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି, ମୋ ପାଖରେ ଯିଏ ଅଛନ୍ତି ସାର୍ ରାଜକିଶୋର ଗୋଚ୍ଛେଦ ସାର୍, ମନେ ପଡ଼ୁଛି ତାଙ୍କର କମ୍ପୋଜିସନରେ ମୁଁ ଗୋଟେ ଗୀତ ଗାଇଥିଲି ଇତି ବୋଲି, ଲୋକନାଥ ମୁଦୁଲି ସାର୍ଙ୍କର ଲେଖା ଥିଲା, ବହୁତ ହି ବଢ଼ିଆ ଗୀତ, ସେଟା ବି ସେ ଗଜଲ ଅନ୍ଦାଜରେ ହିଁ ଆପଣ ତିଆରି କରିଥିଲେ, ସେଥିପାଇଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ। ସେଇଟା ଶୁଣୁଛି ইতি বলি কেবল লিখিব সারি দে তোমার চিঠি, ইতি বলি কেবে ইতি বলি কেবে ইতি বলি কেবে ইতি বলি কেবে লিখিব সারি দে তোমার চিঠি, লিখি চলো তুমি লিখি চলো তুমি তোমার কথা দিয়াম প্রীতি বুটি, ইতি বলি কেবে লিখিব সারি দে তোমার চিঠি, সারি দে তোমার চিঠি। বহুত ধন্যবাদ। ଏବେ ତ ଆଉ ଚିଠିର ଯୁଗ ନାହିଁ, ଏବେ ୟୁଟ୍ୟୁବ ଯୁଗ ଚାଲିଛି, ଇଲେକ୍ଟ୍ରୋନିକ ଯୁଗ ଚାଲିଛି, ମୋବାଇଲ ହ୍ୟାଲୋ ହାଇ ସବୁ ଚାଲିଛି, ତ କେବେ କି ଚିଠି ଦେଇଛନ୍ତି କେବେ? ଚିଠି ତ କେହି ଦେଇନାହାନ୍ତି ସତ କଥା, ରହିଛି କି ଚିଠି ଦେବାର ସେମିତି ତ ଆଉ କିଛି ଚାନ୍ସ ହିଁ ନାହିଁ। ଆଚ୍ଛା, ଆମେ ଏବେ ଆପଣଙ୍କୁ ଗୋଟେ ସିଧା ସିଧା ପ୍ରଶ୍ନ ପଚାରିବୁ ଯେ ଆପଣ ବିବାହ କଲେ ନା ନାହିଁ? ନାହିଁ। ଆଚ୍ଛା, ତ ନିଷ୍ପତ୍ତି କିଛି କରିବା ଭବିଷ୍ୟତରେ ହବାର ଅଛି? ଆଚ୍ଛା, କ'ଣ ସିଙ୍ଗରକୁ ନା? ନା ନା, ସେମିତି କିଛି ପ୍ଲାନ୍ ନାହିଁ, ସିଙ୍ଗରକୁ ତ ନୁହଁ ଆକ୍ଚୁଆଲି, ଆଉ ସଙ୍ଗୀତ ରୁଚି ରଖୁଥିବା
ସଙ୍ଗୀତକୁ ଯିଏ ଭଲ ପାଉଥିବ କେମିତି ସେ ଏବେ ମଞ୍ଚରେ କେମିତି ବେଶୀ ଏବେ ମଞ୍ଚରେ ମିଳୁଛି ନା କୌଣସି ଏବେ ଗାଇବା ପାଇଁ ବେଶୀ ମିଳୁଛି ନା କମ୍ପୋଜ୍ କରିବାକୁ ଆପଣଙ୍କୁ ବେଶୀ ମିଳୁଛି? ଦୁଇଟା ଯାକ ମିଳୁଛି ଆକ୍ଚୁଆଲି, ଯେହେତୁ ଜବ୍ ମ୍ୟୁଜିକ୍ ଟିଚର୍ ଜଏନ୍ ହେଲା ପରେ 3 ଇୟର୍ସ ହେଇଗଲାଣି, ତ ମୁଁ ମଞ୍ଚ ପରିବେଷଣଟା ବେଶୀ କମିଯାଇଛି। ଯେତେବେଳେ କରୁନଥିଲି ତ ମଞ୍ଚ ପରିବେଷଣ ବହୁତ ବହୁତ ଥିଲା, ତ ମୁଁ କଣ୍ଟିନ୍ୟୁ କାମ କରୁଥିଲି। ଏବେ ଯେହେତୁ ଛୁଟି ମିଳିଲେ ହିଁ କାମ କରିବି, ଆଉ ମୋ ପାଖରେ କାମ ଏବେ ଅଛି ଆଗକୁ। ଏବେ ମୋର ଦୁଇଟା ନୂଆ ଫିଲ୍ମ ପାଇଁ ସାଇନ୍ କରିଛି, ଅପକମିଂ ଦୁଇଟା ମୁଭି ପାଇଁ, ଓଡ଼ିଆ ଫିଲ୍ମ ପାଇଁ ଆଜ୍ ଏ ମ୍ୟୁଜିକ୍ କମ୍ପୋଜର। ତା ସହିତ ଆଉ କିଛି ୟୁଟ୍ୟୁବ୍ ପାଇଁ କାମ, ଆଉ କିଛି କିଛି ଟ୍ରାଡିସନାଲ କାମ ବି। ଶାନ୍ତନ ବାବୁ, କିଛି କିଛି ଲୋକ କୁହନ୍ତି ଏଇଟା କେନ୍ଦ୍ରକୁ, ମାନେ ମୁଁ ମାନେ ପ୍ରଶ୍ନ ଏଇଟା ପଚାରୁଛି, ମୁଁ ମଧ୍ୟ କ୍ଲିଅର ନୁହେଁ, ଏ ଜଣେ ଭଲ ସିଙ୍ଗର ଜଣେ ଭଲ କମ୍ପୋଜର ହେଇପାରନ୍ତିନି, ଜଣେ ଭଲ କମ୍ପୋଜର ଜଣେ ଭଲ ସିଙ୍ଗର ହେଇପାରନ୍ତିନି, ବା ଜଣେ ଭଲ ଗୁରୁ ଜଣେ ଭଲ ସିଙ୍ଗର ନୁହନ୍ତି। ଏଇ ପ୍ରଶ୍ନ ଆପଣ ଜଣେ ଯୁବ ସଙ୍ଗୀତକାର ହିସାବରେ ଗ୍ରହଣ କରିପାରିବେନି, କାହିଁକି ଉଦାହରଣ ବହୁତ ଅଛନ୍ତି। ଆପଣ ଶଙ୍କର ମହାଦେବନ କଥା ନିଅନ୍ତୁ, ଟ୍ରେମେଣ୍ଡସ୍ ସିଙ୍ଗର, ୱାନ୍ ଅଫ୍ ମାଇ ଫେଭରାଇଟ୍, ଟ୍ରେମେଣ୍ଡସ୍ କମ୍ପୋଜର ଅଲସୋ, ସେ ଯେତେବେଳେ କମ୍ପୋଜିସନ୍ ବି କରନ୍ତି ବହୁତ ବଢିଆ ଲାଗେ। ତ ସେମିତି ଆଉ ଆପଣ ଯେମିତି ଦଗଜିତ୍ ସିଂହ ହୁଅନ୍ତୁ, ସେ ବି ବଢିଆ କମ୍ପୋଜର, ବଢିଆ ସିଙ୍ଗର। ତ ସେଇଟା ଇଣ୍ଡିଭିଜୁଆଲି ଡିପେଣ୍ଡ କରେ, କିଏ ଦୁଇଟାକୁ ବାଲାନ୍ସ କରିପାରୁଛନ୍ତି, ଆଉ କିଏ ଗୋଟେ ଦିଗରେ ବେଶୀ ଆଗେଇ ଯାଇପାରୁଛନ୍ତି। ଯେମିତି ଗୋଟେ ଗୋଟେ ଆଜିର ଦିନରେ ଯୋଉ ଫର୍ମାଟ୍ ଆସିଲାଣି, ଏଇ ଫର୍ମାଟ୍ରେ ଗୀତ ଗାଇବାକୁ ହେଲେ ଗୋଟେ କ'ଣ ମାନେ ଛାତ୍ର ସଙ୍ଗୀତ ନିହାତି ଭାବରେ ଭୋକାଲ ଷ୍ଟଡି ଆଉ ମ୍ୟୁଜିକାଲ ଷ୍ଟଡି ଦୁଇଟା ଯାକକୁ ଷ୍ଟ୍ରଙ୍ଗ କରିବାକୁ ପଡିବ। ଯେମିତି ଆପଣଙ୍କର ମ୍ୟୁଜିକାଲ ଷ୍ଟଡିରେ ସେ ରାଗରାଗିଣୀ ସବୁ ଜାଣିବ, ବିଶା ପୁରୁଣା ଜାଣିଲା କି ଏମ୍ଏସ୍ ଜାଣିଲେ, ଡିଗ୍ରୀ କଲେ ମ୍ୟୁଜିକରେ, ତ ଭୋକାଲ ଷ୍ଟଡି କେମିତି ଗାଇବ, ଷ୍ଟେଜ୍ରେ କେମିତି ଗାଇବ, ଷ୍ଟୁଡ଼ିଓରେ କେମିତି ଗାଇବ, ଏସବୁ ଦୁଇଟା ଯାକ ତାକୁ ବାଲାନ୍ସ କରିକି ଚାଲିବାର ଅଛି। ତେଣୁ ମାନେ ମୋର ମୁଁ ଗୋଟେ କନଫ୍ୟୁଜ୍ ରହୁଛି, ଆପଣ ଦର୍ଶକମାନେ ମଧ୍ୟ କନଫ୍ୟୁଜ୍ ଥିବେ, ଯେ ଆପଣ କହିବେ ଯେ ଜଣେ ଯଦି କରୁଛି କମ୍ପୋଜର ପାଇଁ, ତାହେଲେ ସେ କମ୍ପୋଜର ଉପରେ ବହୁତ ମାନେ ଜ୍ଞାନ ଆହରଣ କରିବା ଦରକାର, ଗୋଟେ ବ୍ୟୁଟିଫୁଲ କମ୍ପୋଜର ହେଇପାରିବ। ସିଙ୍ଗର ଉପରେ ଯଦି ଯାଉଛି, ତାହେଲେ ସେ ଗଳାକୁ ପୁରା ମାଜିକି ପୁରା ରେଡି କରି ରଖିବ, ସେ ଗୋଟେ ବହୁତ ବଢିଆ ପପୁଲାର ସିଙ୍ଗର ହେଇପାରିବ ବା ନିଜେ ଆନନ୍ଦ ପାଇବ। ଆଚ୍ଛା ମୋତେ ଆପଣ କୁହନ୍ତୁ, ଆପଣ ଯେତେବେଳେ ଗୀତ ଗାଉଛନ୍ତି ଆପଣ ନିଜେ ଆନନ୍ଦ ପାଉଛନ୍ତି? ନିଶ୍ଚିତ, ବହୁତ ଆନନ୍ଦ ମିଳୁଛି କମ୍ପିଟିସନ କଲାବେଳେ, ବହୁତ ଆନନ୍ଦ। ଦୁଇଟା ଯାକର କୋଉଟା ଅଧିକ ଆପଣ? ଏଇଟା ତ ଡିଫିକଲ୍ଟ ଆକ୍ଚୁଆଲି, କାରଣ ମୁଁ ଦୁଇଟା ଯାକ ଛାଡ଼ି ପାରିବିନି ଆକ୍ଚୁଆଲି, କାହିଁକି ମୋର ଗୀତ ଗାଇବା ଷ୍ଟାଇଲ ପର୍ଟିକୁଲାର ମୁଁ ଭାବେ ଦୁଇ ତିନିଟା ଜୋନରେ। ନାଇଁ, ଗୋଟେ କଥା ମୁଁ ଆପଣଙ୍କୁ ଆଉ ଟିକେ କହୁଛି, ଆପଣ ଭଲ ଗାଉଛନ୍ତି, ଆହୁରି ମଧ୍ୟ ଭଲ ଗାଇପାରିବେ। ନିଶ୍ଚିତ ନିଶ୍ଚିତ, କେମିତି ଗାଇପାରିବେ ଯଦି ଆପଣ ଯଥେଷ୍ଟ ପରିମାଣରେ ଆହୁରି ପ୍ରାକ୍ଟିସ୍ କଲେ? ନିଶ୍ଚିତ ନିଶ୍ଚିତ, ଆଜିର ଦିନରେ ବି ଲତା ଜୀ ବି ପ୍ରାକ୍ଟିସ୍ କରୁଛନ୍ତି। ଆଜ୍ଞା ଆଜ୍ଞା, ଏଇଟା ତ କଣ୍ଟିନ୍ୟୁ ପ୍ରୋସେସ୍। ତେଣୁ ସେମିତି ଯଦି ଗୋଟେ କମ୍ପୋଜର୍ରେ ପୁରା ଏ1 ହେବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ କମ୍ପୋଜିସନ୍ରେ ବି ମାନେ ବହୁତ ମେହନତ କରିବାକୁ ପଡିବ, ବହୁତ ବେଷ୍ଟ ନଲେଜ୍ ଆଣିବାକୁ ପଡିବ ଗୋଟେ କମ୍ପୋଜର୍ ହେବା ପାଇଁ ହେଲେ, ଗୋଟେ ସିଙ୍ଗର୍ ଅପେକ୍ଷା ଗୋଟେ କମ୍ପୋଜର୍ର ଗୋଟେ ବହୁତ ନଲେଜ୍ ଦରକାର। ତ ସେମିତି ଯଦି ଆପଣ ଗୋଟେ କମ୍ପୋଜର୍ ପାଇଁକି ବହୁତ ନଲେଜ୍ ଦେବା ପାଇଁ ମାନେ ଆହରଣ କରିବା ପାଇଁ ଚାହୁଁଛନ୍ତି, ତା ନେଗ୍ଲେକ୍ଟ କରିବେ ଆପଣ ସିଙ୍ଗର୍ର ଯେଉଁ ପାର୍ଟଟାକୁ। ହଁ ଆକ୍ଚୁଆଲି ଟିକେ କମିବ, ବଢିଆ କ୍ୱେଶ୍ଚନ ଆକ୍ଚୁଆଲି। ଆକ୍ଚୁଆଲି ମୁଁ ଆରମ୍ଭରୁ କହୁଛି, ମୋର ଆକ୍ଚୁଆଲି କିଛି ଡ୍ରିମ୍ ନାହିଁ କି ମୁଁ ମ୍ୟୁଜିକ୍ ବହୁତ ବଡ଼ ସିଙ୍ଗର୍ଟେ ହେବି ବା ବହୁତ ବଡ଼ ମ୍ୟୁଜିକ୍ କମ୍ପୋଜର୍ଟେ ହେବି, ମୋର ସେମିତି କିଛି ଆକ୍ଚୁଆଲି ଲକ୍ଷ୍ୟ ନାହିଁ। ମୋର ଲକ୍ଷ୍ୟ, ମୋତେ ଏଇଟା ଭଲ ଲାଗୁଛି, ମୁଁ କରୁଛି ଆକ୍ଚୁଆଲି, ଆଉ ମୋତେ କିଛି ପ୍ରୁଫ୍ କରିବାର ନାହିଁ କି ମୁଁ ଏତେ ବଡ଼ ସିଙ୍ଗର୍ ହେବି। ତ ଆକ୍ଚୁଆଲି କ୍ଲାସିକାଲ୍ ମ୍ୟୁଜିକ୍ ଭଲ ଲାଗେ, ମୁଁ ଶିଖୁଛି ବି ଏବେ, ମୁଁ ସେଇଟା କଣ୍ଟିନ୍ୟୁ ଗାଇବି, ମୁଁ ଗାଇବାଟା କେବେ ବନ୍ଦ କରିପାରିବିନି, ସେଇଟା ମୋ ବାଇ ବ୍ଲଡ଼୍ରେ ଅଛି। ବାକି କମ୍ପୋଜିସନ୍ କରିବା, ଏଇଟା ଫ୍ଲୋଟା କେତେବେଳେ କ'ଣ ପଳେଇ ଆସୁଛି ଆଉ ମୁଁ ଜାଣିନି, ମୁଁ ସେଥିରେ ମାନେ କ୍ୟାରିୟର୍ ହେବ କି ନାହିଁ ମୁଁ ଆଇ ଏମ୍ ନଟ୍ ସିଓର ଆକ୍ଚୁଆଲି। ମୋର ଗାଇବାଟା ଛାଡ଼ିବିନି ଫାର୍ଷ୍ଟ କଥା, ଆଉ କମ୍ପୋଜିସନ୍ଟା ମୁଁ କେତେ କରିବି ସେଟା ମୁଁ ଜାଣିନି। ମୋ ପାଖକୁ ମୋ ଯେଉଁ କମ୍ପୋଜିସନ୍ ଯାହାକୁ ଭଲ ଲାଗୁଛି ସେମାନେ ଆସୁଛନ୍ତି ଆଉ ଆମ ପାଇଁ ଗୋଟେ କରିଦିଅନ୍ତି। ଆକ୍ଚୁଆଲି ଫାର୍ଷ୍ଟ ମୁଁ ପ୍ଲାନ୍ କରିଥିଲି ମୋ ପାଇଁ ହିଁ କରିବି, ଯେତେବେଳେ ମୋ ପାଇଁ କଲି, ମୋର ଫାର୍ଷ୍ଟ ଆଲବମ୍ ଥିଲା ରିଦିମ୍ ଅଫ୍ ଲଭ୍ ପ୍ରିୟା, ତ ସେଥିରେ 7ଟା ଗୀତ ଥିଲା, ମୁଁ ହିଁ ନିଜେ କରିଥିଲି ଆଉ ମୁଁ ନିଜେ ଗାଇଥିଲି। ତାପରେ ଜଣେ ଆସିଲେ କି କହିଲେ ଗୀତ ଗୁଡ଼ା ତ ବହୁତ ଭଲ ଲାଗୁଛି, ଆମ ପାଇଁ ବି ଗୋଟେ କରନ୍ତୁ ନ୍ୟୁ ସିଙ୍ଗର। ତ ମୁଁ ଏମିତି ମଜାକ ମଜାକ ଦେଇଥିଲି, କରିଦେଲି, ତାକୁ ବହୁତ ଭଲ ଲାଗିଲା ଆଉ ଲୋକମାନେ ବହୁତ ଆପ୍ରିସିଏଟ୍ କଲେ। ତାପରେ ତ ଗୋଟେ ନୂଆ ବାଟଟେ ଖୋଲିଲା ଭଳିଆ ଫିଲ୍ ହେଲା, ତ ସମସ୍ତେ ଆସି ପହଞ୍ଚିଲେ ଆଉ ଆମ ତିନିଜଣ ଶାନ୍ତନ ମାନେ ବ୍ୟକ୍ତିବିଶେଷ ମୋ ଭିତରେ ଆସୁଛନ୍ତି। ଜଣେ ଗଙ୍ଗାପୁତ୍ର ଶାନ୍ତନ ଥିଲେ, ତାଙ୍କୁ ମାନେ ଆମେ ମହାଭାରତରେ ଜାଣିଛେ, ସେ ବହୁତ ମହାନ ବ୍ୟକ୍ତିତ୍ୱ ଥିଲେ,
ପୌରାଣିକ କଥା, ତାପରେ ଶାନ୍ତନୁ ମହାପାତ୍ର ଯାହାକୁ ଆମେ ଆଇଡଲ ମାନୁଛୁ, ସମସ୍ତଙ୍କ ଆଇଡଲ, ବହୁତ ବଢିଆ ସଙ୍ଗୀତ ନିର୍ଦ୍ଦେଶକ ଓଡ଼ିଶାର, ଏଇ ଯୋଉ ଶାନ୍ତନୁ ନାୟକ ବର୍ତ୍ତମାନ, ତ ଶାନ୍ତନୁ ନାୟକ କ'ଣ ମେସେଜ ଦେବେ ବର୍ତ୍ତମାନ ତାଙ୍କର ସାଙ୍ଗସାଥୀ ମାନଙ୍କୁ ହଉ ବା ଅପକମିଂ ସିଙ୍ଗର ମାନଙ୍କୁ ହଉ, କମ୍ପୋଜର ମାନଙ୍କୁ ହଉ, ଯେଉଁମାନେ ଅପକମିଂ ରହିଛନ୍ତି, ଯେଉଁମାନେ ତ ପ୍ରତିଷ୍ଠିତ ଅଲଗା କଥା, ହଁ, ବା ଆପଣ ଯଦି ଷ୍ଟ୍ରଗଲରେ ଅଛନ୍ତି ତ ଆପଣ ଷ୍ଟ୍ରଗଲ ଲାଇଫ ବାବଦରେ କାହାକୁ ସାହାଯ୍ୟ ଚାହୁଁଛନ୍ତି, କି ଆପଣ ଚାହୁଁଛନ୍ତି ଯେ ମୋତେ ଏତିକି ଗୋଟେ ବ୍ୟାକଅପ୍ ମିଳିଲେ ମୁଁ ଆଉ ଟିକେ ଆଗକୁ ପାଦ ପଡ଼ିବି? ଆକ୍ଚୁଆଲି ଷ୍ଟ୍ରଗଲ ତ ବହୁତ ଥିଲା ଲାଇଫରେ, ଏତେ ସେତେ ଷ୍ଟ୍ରଗଲ ନାହିଁ ଆକ୍ଚୁଆଲି, ଗୋଟେ ପ୍ଲାଟଫର୍ମ ମିଳିଛି ଆକ୍ଚୁଆଲି, ଅନେଷ୍ଟଲି ଗୋଟେ ପ୍ଲାଟଫର୍ମ ମିଳିଛି ଆଉ କାମ ଚାଲିଛି, ଲୋକମାନେ ଏପ୍ରିସିଏଟ୍ କରୁଛନ୍ତି ମୋ ସରାଉଣ୍ଡିଂ ଏରାଉଣ୍ଡିଂ ଯେଉଁମାନେ ଅଛନ୍ତି। ବାକି ମୁଁ ଏଇଆ କହିବି ୟଙ୍ଗ ଜେନେରେସନ ମାନଙ୍କୁ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଏଜ୍ ଏ କମ୍ପୋଜର ହଉ ଏଜ୍ ଏ ସିଙ୍ଗର ହଉ, ସାଧନ ଆକ୍ଚୁଆଲି ସଙ୍ଗୀତଟାକୁ ବୁଝିବାଟା ନିହାତି ଦରକାର, ମେଲୋଡି ଆଣ୍ଡ ରିଦିମ୍ ଦୁଇଟା ଯେ ଆସ୍ପେକ୍ଟ ଅଛି, ଏଇଟା ନିହାତି ବୁଝିବା ଦରକାର। ଆଉ ସିଙ୍ଗର ମାନେ ତ ସାଧନା ଆଉ କିଛି ନାହିଁ, ଗୁରୁ ପ୍ରତି ନିଷ୍ଠା ଆକ୍ଚୁଆଲି। ଗୋଟେ ଜଚ୍ଚସିଲି କ୍ୱେଶ୍ଚନ କୁହନ୍ତୁ, ମାଇଣ୍ଡ କରିବେନି, ଏଇଟା ଗୋଟେ ଏମିତି ପଚାରିବାର କଥା, ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଝିଅ ମିଳିଲା ଜୀବନରେ, ବହୁତ ସୁନ୍ଦର, ଆଜ୍ଞା, ସେ ଚାହିଁବ ଯେ ଯଦି ମୋତେ ପାଇବାକୁ ହେଲେ ତମେ କିନ୍ତୁ ସଙ୍ଗୀତଟାକୁ ଭୁଲିବାକୁ ପଡିବ, ସଙ୍ଗୀତଟାକୁ ଛାଡ଼ିଦେବାକୁ ପଡିବ। ଏଇଟା ତ ଅସମ୍ଭବ କଥା ମୋ ପାଇଁ, ଏଇଟା ଆକ୍ଚୁଆଲି ସେ ସୁନ୍ଦରତାର କିଛି ନାହିଁ, ସୁନ୍ଦରତା ମ୍ୟୁଜିକ୍ ଭିତରେ ଅଛି, ଆଉ ଏଇ ଯେ ସୁନ୍ଦରତା କେବେ ବି କାବୁ କରିପାରିବ ନାହିଁ, ନୋ ୱେ ଆକ୍ଚୁଆଲି, ଆଉ ମୁଁ ସେଗୁଡ଼ା କେବେ ଆପ୍ରିସିଏଟ୍ କରେ ନାହିଁ ମୋ ଲାଇଫ୍ରେ। କିଛି ବିପଦ ଯଦି ମୁଁ ଗୋଟେ କିଛି ଲେଖା କହିବି ଆପଣ ସାଙ୍ଗେ ସାଙ୍ଗେ ଟ୍ରେନିଂ କିଛି ଠିକ ଅଛି ଚେଷ୍ଟା କରିବି, କିନ୍ତୁ ଆପଣ ମାନେ ସେମିତି ଭାବନ୍ତି ନାହିଁ କି ଆଇ ମାନେ ବହୁତ ବଡ କମ୍ପୋଜର, ସେମିତି ନାହିଁ, ମୁଁ କହେ କି ଖୁସିରେ ଗୋଟେ ଫ୍ଲୋରେ ହୁଏ, କି ମୁଁ ଗୋଟେ ବସିଲେ ଯେ ଗୋଟେ କମ୍ପୋଜିସନ ହେଇଯିବ, ମୁଁ ଆଇ ଏମ୍ ନଟ୍ ଦ୍ୟାଟ୍ କାଇଣ୍ଡ ଅଫ୍ ଆକ୍ଚୁଆଲି। ଯଦି ଇତି ବୋଲି ଯୋଉ ଗୀତଟା ଗାଇଲେ, ସପୋଜ୍ ଆପଣଙ୍କୁ ଜଣେ ଲିରିସିଷ୍ଟ ଦେଇଛନ୍ତି, ସେଟାକୁ ଆପଣ କୋଉ ଅନ୍ଦାଜରେ କମ୍ପୋଜ୍ କରିବେ, ଗୋଟେ ଲାଇନ୍ ଖାଲି ଶୁଣନ୍ତୁ। ଓକେ ଠିକ ଅଛି, ଅନ୍ ଦ ସ୍ପୋର୍ଟ ତ ଟିକେ ଟାଇମ୍ ଲାଗିବ, ଫିର୍ ମୁଁ ଚେଷ୍ଟା କରୁଛି, ଆଜ୍ଞା। ଲେଖାଟା ଆକ୍ଚୁଆଲି ଇତି ବୋଲି, ଇତି ବୋଲି କେବେ ଲେଖିବନି, ଲେଖାଟା ପଡ଼ିବା ଦରକାର ଆକ୍ଚୁଆଲି। ଇତି ବୋଲି କେବେ ଲେଖିବନି, ଇତି ଇତି ବୋଲି କେବେ ଲେଖିବନି, ସାରି ଦେ ତୁମ ଚିଠି, ଏତେ ବୋଲି କେବେ ଲେଖିବନି, ଆଉ ସାରି ଦେ ତୁମ ଚିଠି, ଲେଖି ଚାଲ ତୁମେ, ଲେଖି ଚାଲ ତୁମେ ତୁମ ମନ କଥା, ଦିଆ ମୋ ପ୍ରୀତି ବୁଟି, ଏତେ ବୋଲି କେବେ ଲେଖିବନି। ବହୁତ ବଢିଆ ଟ୍ୟୁନିଂ ହେଇଛି, ଭବିଷ୍ୟତରେ ଏଇ ଟ୍ୟୁନିଂ ଉପରେ କିଛି କମ୍ପୋଜିସନ ମଧ୍ୟ କରିପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ଆସିକି ଆମର ଅମୃତ କଳାକାର ଷ୍ଟୁଡ଼ିଓରେ ବସିଲେ ଆମମାନଙ୍କୁ, ଆପଣଙ୍କୁ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା, ଆଉ ବହୁତ ଖୁସି ଲାଗିଲା ଆପଣଙ୍କ ଯାହା କିଛି ଶବ୍ଦ ଦେଲେ ଦର୍ଶକ ମାନଙ୍କୁ ଆଉ ସଙ୍ଗୀତ ପ୍ରେମୀ ମାନଙ୍କୁ, ସେମାନେ ମଧ୍ୟ କିଛି ଶିକ୍ଷା ଲାଭ କରିଥିବେ। ଲାଇଫ୍ ଟାଇମ୍ ଷ୍ଟୁଡେଣ୍ଟ ଆକ୍ଚୁଆଲି, ଲାଇଫ୍ ଟାଇମ୍ ଶିଖିବାର ଅଛି ଆକ୍ଚୁଆଲି, କିଛି ଆଶା ନାହିଁ କ'ଣ ହବ ନା ଏସବୁ କିଛି ଆକ୍ଚୁଆଲି ନାହିଁ। ବହୁତ ବଢିଆ, ଯେଉଁମାନେ ଏଇ ଟାଇପ୍ର ଚାହାନ୍ତି ମାନେ ସଙ୍ଗୀତରେ ଗୋଟେ ମାନେ ପାଗଳାନି ଯୋଉ କୁହାଯାଏ ଯେ ମାନେ ମୋର କିଛି ପାଇବାର ନାହିଁ, ମୋର ନିଶା, ମୋର ପେଶା, ମୋର ଭଲ ପାଇବା, ମୋର ସବୁକିଛି ସେଇ ତାର ଭିତରେ ରହିଛି, ମୁଁ ତାକୁ ଭଗବାନ ହିଁ ମାନେ, ତେଣୁ ସେଇ ଭଗବାନ ହିଁ ତାଙ୍କର ବାଟ ବତେଇ ଦେବେ କେମିତି ଯିବାର ଅଛି କ'ଣ ଅଛି, ଯେ ଗୋଟେ ସଚ୍ଚା ସଙ୍ଗୀତଜ୍ଞ ମଧ୍ୟ ଲକ୍ଷଣ ନିଶ୍ଚିତ। ଆପଣ ବହୁତ ଆଗକୁ ଯିବେ, ଆଶା ପତ୍ର ଆପଣଙ୍କୁ ଖୁବ୍ କମ୍ ହବ, ତଥାପି ଆପଣ ଭେଟ ଆପଣଙ୍କୁ ଦେଉଛି, ଅମୃତ କଳାକାର ତରଫରୁ ଗୋଟେ ଅମୃତ ବୃକ୍ଷ ଗଛ ଆପଣଙ୍କୁ ଭେଟି ଦେଉଛୁ, ସମସ୍ତେ ଗୋଟିଏ ଗୋଟେ ଗଛ ଲଗାନ୍ତୁ, ଆଟଲିଷ୍ଟ ନିଶ୍ଚିତ ନିଶ୍ଚିତ ମେସେଜ ଦିଅନ୍ତୁ, ସମସ୍ତେ ଲଗାନ୍ତୁ ଗଛ, ବହୁତ ଭଲ ପ୍ରୟାସ ଅମୃତ କଳାକାର ପରିବାର ତରଫରୁ, ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ।